जगन्नाथ शुभ सन्ध्या आप मान को आने पखापाखी सेभेन डेज हो आपको आसी नी जो मु कहे आपण को मोटिवेशनल हो कि भूत कथा हो कि अंगेली भा कथा मुझे प्रथम आपको कही दूची एटा ना मोर किसी मन गढ़ा कथा ना ये जोटा मुझे जाणी कि खाली जस्ट यहाँ गोटे आपण मानक आगे आसवर मानने मध्यम आईटा मो निज लाइफ रहा मो 94 रे जितेबाला ग्राजुएसन थर्ड इयर अमर था सेतेले आम नर्स डिपार्टमेंटर पिकनिक जिबाकु लास्ट इयर तो पिकनिक जिबाकु माने फाइनल हेतला जे आम चंद्रभागा पिकनिक जिबु तापरे हेतल तो भाई आपण जानिछन्ति 94 95 एते बस रो सुविधा नथिला माने एसी बस नथिला जनरल बस आउ कथा हेतला जे तापरे आम लेक्चर कहले आउ माने तो माने सब तो अलग अलग जगार आम सब बिलंग्स करूलु आईपर मैंने रात आम चंद्रभागारे आम पांचटे पहुँचवा मानने सनरइज देखा चंद्रभागा आप जानते मानने कोणार्क पाखे चंद्रभागा ये सनरइजा बहुत हुए कारण सनरइज हेटू ही हुए आपण मैंने किए जाए के चंद्रभागा को आमर पी प्रोग्राम फाइनाल है आम पखापाखी थी 40 कि 36 मानने बयज एंड गर्ल मानने उभय आउ कथा हला जे आउ सब झियो माने माने गर्ल्स माने रही जिवे लेक्चर क्वार्टर रे आउ आमे एंती रूम रे काम दाओ बेसी समय सोइबार नाही आउ एंती मजा करिकी रूम रे ई कर देले शीत दिन थिला किंतु आउ पळेबा माने आमे राती गोटे रे बाहरी बार थिला हेडु आउ सब झियो माने त ताको रकमन ए लेक्चर रूम को पळेले आमे हेडु पोपला आउ कोन बसिबू कॉलेज रे जीवा टे बुलाबूली कर बाहर आड़े टे जा आम 10-15 जन पापर बाहर टे बाहर को आगे जावा बाहर को मैंने आप बुझी जाऊ आम गलु किसी बाट मान कि बाट मैंने आम कलेज पछपटे गोटे गोटे किलोमीटर पर कि मानते गोटे किलोमीटर पाखापाखी गोटे पोखरी थी पोखर यूजलेस पोखर थी यूज मानते विशेष कहीं आम देख लोक बेस यूज करती मैंने पूरा सैड्रे गच फच बहुत थी आउ सब पिला कहे हेटी जावा जे आड़े धुआ धुई होगी फ्रेश हो आसवा आपर आमर तो नोन नाला से पोखरी आथा तो पिला किए देखीदे हेटी जावाक आम सब बाहर से मुह सन्ध्या अलरेडी स्टार्ट होता है हेटी बाहर आम भितर तीन चार जन मात्र पोखरी कूल को जबार बाकी सब सैड्रे आम जो मानने रोडटा मानने मेन रोडटा जाए सब आर पिला रे मुँह भी सतरे थी आन जन मात्र गले पोखरी को आम कि कम ना से मैंने गले गलापर ताक भर जड़े पिला जो से कौन कर बोधे लाज लगे कौन सी टे दूर बाट बोल मानने पोखरी बुड़े दिज रे आए दूर बाट बोल दूर बाट जो पल कि समय पर गोटे शुणाला ना धरिकी जड़े किए डाकिला भाया जंगल पछटा से भाला हाँ पोखर बाहर को गाँ टा से दु तीन किलोमीटर पर सी भाला किए बोधे आम चिन्ह लोक सी मत डाक हेडु से हेडु तासरे कथा हला स्टाइल लोक होई जे कौन हला हेडु से कहला आसुनु थोड़े डाकिला हेडु से कहला कौन पे कौन कहुनु हेडु कहला किए तुम कहले सीना जी हेडु से कहला पूरा तल को आप पूरा सन्ध्या हो गला शीत दिन 6टा पाखापाखी गला पूरा सन्ध्या हो गला मान से कहला किए तुम हेडु कहला मुला मु मैंने तुम कौन ना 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 कौन मत किए डाकु मु ना भी सी कहे मुझे कौन गोटे ना कही से कहला हाँ कौन है सी भी ता कथार पड़ी किसी बाट जा मानने 100 फुट कि 150 फुट खंडे जाए मैंने से पा देख ला सी गोटे गच्छे बसीच मैं जी डाक गसी लोकटा जी डाकुच सेठ कहला कहला गच्छे कौन चढ़ी सी जाने कि गच्छे कौन चढ़ी करुचे कहला ये बसीचे आठ कहला कहला कौन
ଦିଆରେ ଗଛରେ କଣ ତୁ କାହାକୁ ଲୁଚିଛୁ କି କଣ କରିଛୁ କି ଚୋରିଆରି କରିଛୁ ଯେ ଲୁଚିଛୁ କି ଆଉ ସେଇଠୁ କହିଲା କଣ ଚୋରି ଫୋରି କରିକି ଆସିକି ଲୁଚିଛୁ କି ଗୋଟେ ସେ କହିଲା ନା ଆମ ଆସୁନି ଟିକେ କଥା ହେବା ସେଇଠି ତାଙ୍କୁ ଟିକେ ଖରାପ ଲାଗିଲା ମାନେ ଟିକେ ନିଜ ଗୋଟେ ଗିଲ୍ଟି ଫିଲ୍ ଲାଗିଲା ମୋ ପିଲାଟେ କଣ ମତେ ବାରମ୍ବାର ମାନେ ପାଖୁଆ ଏମିତି କଣ ପୁରା ପାଖୁଆ ଆସେ ତା ଟିକେ ନିଜକୁ ଖରାପ ଲାଗିଲା କହିଲା ଏଇଟା କଣ ଆଉ ମାନେ କିଛି ଅଲଗା ଲୋକ କି କିଏ ସେଠି ସେ ଭାବିଲେ ତା ମନରେ ଟିକେ ଆସିଲା ଭଗବାନ ମୋତେ ମାନେ ହଁ ତାକୁ ମୁଁ କହିଦଉଛି ଯେ ତା ମା ମରିବାର ପାଖାପାଖି ମାନେ ଏ ଯୋଉ ପିଲା କଥା ମୁଁ କହୁଛି ତା ମା ମରିବାର 3-4 ମାସ 5 ମାସ ଖଣ୍ଡେ ହେଇଥାଏ ବୋଧେ ମା ତାକୁ ରକ୍ଷା କଲେ କି କଣ ଆଉ ସେ ଆଉ ଗଲାନି ତା ପାଖକୁ ସେ କହିଲା ନାହିଁ ମୁଁ ଯିବିନି ତୁ କିଏ ଆସୁନୁ କଣ ସେ କହିଲା ଭାଇ ଏଇଠି ଅଛି ମୁଁ ତାପରେ ସେ କହିଲା ନା ମୁଁ ପଳେଇ ଆସେ ଏଇଟା କହିଲା ଚୋର ଫୋର କଣ ହେଇଥିବ କି ଚୋରି କରିକି କଣ ହେଇଥିବ ଆଉ ପଳେଇ ଆସେ ସେଠୁ ପଳେଇ ଆସିଲା ବେଳେ ତାକୁ ଗୋଟେ ପଛପଟୁ କିଏ ସେ ହେଇ ଲୋକ ବୋଲି ସେ ଜାଣିପାରୁନି ତେଣୁ ପଛରୁ ଗୋଟେ ଶକ୍ତ ଧକ୍କା ଗୋଟେ ପଛରୁ ମାରିଛି ଆଉ ବିଶ୍ୱାସ କରିବେନି ଆପଣ ଏବେ ବି କହିଲେ ମୋ ଟାକୁ ଗୋଟେ ଆବଶ୍ୟ ଯୋଉ ପଡ଼ିଛି ମାନେ ତା ଏଇଗୁଡା ସବୁ ଛାଡ଼ି ଯାଇଛି ମାନେ ମୁହଁ ଥୋଡ଼ି ସବୁ ଫାଟି ଯାଇଛି ଜୋରରେ ପଡ଼ିଯାଇଛି ସେ ଆଉ ଚିଲେଇକି ପୁରା ଡାକିଛି ଯୋଉ ଚିଲେଇକି ପୁରା ଡାକିଛି ମରିଗଲି ଏମିତି ଜୋରରେ ଡାକି ଆଉ ଆମକୁ ତ ଶୁଭିବନି ଆମେ ତ ବହୁତ ଦୂରରେ ଅଛୁ ଆଉ କଥାବାର୍ତ୍ତା ହଉଛୁ ଏମିତି ଆମେ ରୋଡ଼ରେ ଆଉ ସେ ଯୋଉ ଆର ପିଲା ଦିଟା ଥିଲେ ସେମାନେ ଜୋରରେ ଡାକିଛନ୍ତି ଆମକୁ ଯେ କଣ ହେଲା ସେ କଣ ମରିଗଲି ହଉଛି ଆଉ ଆସ ଟିକେ ଦେଖିବା ଆମେ ଆଉ ସେତେବେଳେ ତ ଆମେ ଛୋଟ ଥିଲୁ ଆମେ ଆଉ ବେଶୀ ମାନେ ବୁଦ୍ଧି ବି ନଥିଲା ଆମେ ଆଉ ଡରରେ କାଳେ କଣ ହେଇଯିବ ବୋଲି ଆମେ ଆଉ ତାକୁ ହେଲ୍ପ ମୋଡ଼ରେ ନଥିଲୁ ଆମେ ନିଜ ଜୀବନ ବୁଝି ସେମାନେ ଆମକୁ ଡାକୁଛନ୍ତି ଆମେ ଓଲଟା ଆହୁରି 100 ଫୁଟ ତାଙ୍କଠୁ ଦୂରେଇ ଗଲୁଣି ମାନେ କାଳେ କଣ ହବ ବୋଲି ତାପରେ ତାକୁ ଯାଇକି ସେମାନେ ଆମେ ଯେହେତୁ ହେଲ୍ପ କଲୁନି ଆଉ ତାକୁ ଯାଇକି ଆଣିକି ଆସିଲେ ଆଉ ଆଣିକି ଆସିଲା ବେଳକୁ ତା ଓଠ ଫୋଟ ସବୁ ଫାଟିକି ରକ୍ତ ବହୁତ ବାହାରୁଛି କଣ ହେଲା ସେ ଖାଲି ପାଣି ପାଣି ମାଗୁଛି କିନ୍ତୁ ଆମ ପାଖରେ ପାଣି ବି ନାହିଁ ଆଉ ସେ ପୋଖରୀରୁ ଜଣେ ଦୌଡ଼ିକି ଆଣିକି ତା ମୁହଁରେ ପାଣି ଫାଣି ଟିକେ ମାରିଲା କହିଲା କଣ ହେଲା କଣ ସେ ଖାଲି କହିଲା ମତେ ଏଠୁ ନେଇଯାଅ ସେ ଆଉ ଚାଲିବା କଣ୍ଡିସନରେ ବି ନଥିଲା ତାପରେ ରୋଡ ଉପରକୁ ତାକୁ ଧରିକି ଆଣିଲା ଯେତେବେଳେ ଆମେ ଏଠୁ ଦେଖିଲୁ କଣ ଏତେ ତାକୁ ଚିଲଉଛନ୍ତି କାନ୍ଦ ଲାଗିଲା ଭଳିଆ ମାନେ କାନ୍ଦିଲା ଭଳିଆ ବି ଶୁଭୁଛି କଣ ହେଲା ଆମେ ଯେତେବେଳେ ଯାଇକି ଗଲେ ସେ ଆଉ ଠିଆ ହେବା କଣ୍ଡିସନରେ ବି ନାହିଁ ପୁରା ଏବେ ଭଲ ଥିଲା ସାଙ୍ଗେ ସାଙ୍ଗେ ଏତେ କଣ ହେଲା ଏମିତି ଆମେ ଭାବିଲୁ ବୋଧେ ତାକୁ ଆକ୍ସିଡେଣ୍ଟ ହେଇଗଲା କି ତାପରେ ଏଠି ପଡ଼ିଆରେ କେମିତି ଆକ୍ସିଡେଣ୍ଟ ହବ ତାପରେ ସେଠୁ ଆଣିକି ଆସିଲୁ ତାକୁ ବହୁତ କଷ୍ଟରେ କଲେଜକୁ ଆଣିକି ଆସିଲା ପରେ ଲେକ୍ଚର ମାନେ ବି ସବୁ ଆସିଲେ ହାରି ମାନେ ଲେକ୍ଚର କ୍ୱାର୍ଟରରୁ ବାହାରିକି ଏମିତି କଣ ହଠାତ୍ ଗୋଟେ ଷ୍ଟୁଡେଣ୍ଟର ହିଁ ଦେଲା ବୋଲି ଆମକୁ ବି ବହୁତ ଗାଳି ଦେଲା କଣ ପାଇଁ ତମେ ଆଡ଼େ ଯାଇଥିଲୁ ଆମକୁ କହିଲେ ଏମିତି ତ ଯାଇଥିଲୁ ବୋଲି ଯିବା ଯେହେତୁ ଆଉ ସେଠୁ କହିଲେ କଣ ହେଲା କଣ ଘଟଣା ମୁଁ କହିଲେ ଆମେ କିଛି ଜାଣିନୁ ସେମାନେ ଦି ଜଣ ସେମାନେ ଦି ଜଣ କହିଲେ ଆମେ ବି କିଛି ଜାଣିନୁ ଆଉ ସେ କହିଲା ମତେ ହଁ ସେ ତାପରେ ସେଠୁ ପାଣି ଫାଣି ମାରିଲା ଟିକେ ଇଏକୁ ଆସିଲା ସେମାନେ କହିଲେ କଣ ଡିଟେଲ୍ସଟା କହ କଣ ତ ସେଥିରେ ହେଲା ସେ କହିଲା ହଁ ଆଉ ଟିକେ ଭୁଲିଗଲି ଆପଣଙ୍କୁ ହଁ ତାଙ୍କ ଗାଁର ଆମ ସାଥିରେ ଯୋଉ ପିଲା ଥିଲେ ତାଙ୍କ ଗାଁର ଗୋଟେ ପିଲା ଥିଲା ସିଏ ଯେତେବେଳେ ତା ଷ୍ଟୋରୀ କହିଲା ଯୋଉ ନାଁ କହିକିରି ସିଏ କହିଥିଲା ଯେ ମତେ ଏକ୍ସ ୱାଇ ଜେଡ୍ କିଏ ବି ତା ନାଁ ମୁଁ ଆଉ ଭୁଲିଗଲିଣି ଡାକୁଥିଲା ବୋଲି ସେଇ ପିଲା କହିଲା ଆରେ ତୁ କଣ ପାଗଳ କି ତୁ ବା ସିଏ ଲୋକ ମରିବାର 8-9 ଦିନ ହେଇଛି ସେ ସୁଇସାଇଡ୍ କରିଦେଇଛି ସେଇ ଲୋକ ଆଉ ସେ ବା 7-8 ଦିନ ମାତ୍ର ହେଇଛି ଆମର ଜଣେ ପିଅ ନଥିଲା ସେ ଟିକେ ପୂଜାପୂଜି ଶିଖି ସେ ମାନେ ଟିକେ ଯୋଉ ଗାଁରେ ପୂଜାପୂଜି କରନ୍ତି ଆଉ ସିଏ ଆମ ସହ ଯିବାର ନଥିଲା କିନ୍ତୁ ଅନଫର୍ଚୁନେଟଲି ସେଦିନ କିନ୍ତୁ ଆଭେଲେବୁଲ ଥିଲେ କଲେଜରେ ଆଉ ସିଏ ସେଠୁ ଟିକେ ତାଙ୍କ ପୂଜା ଇଏ କରିକି କହିଲେ ଡିଟେଲ୍ସ ସେଠୁ ତାକୁ ପଚାରିଲେ କହିଲେ ପୁଅ ମୁଁ ଯାହା ଯାହା ପଚାରିଲି ସବୁ ସତ କହିବୁ ତତେ ଏମିତି ଡାକିଲା କହିଲା ହଁ ଡାକିଲା ଗଛ ଉପରେ ବସିଥିଲା ହଁ ବସିଥିଲା ଆଉ ତା ନାଁ ଆଇଆ ବୋଲି କହିଲା କହିଲା ହଁ ଆଉ ସେ ସତ ସେ ମରିଯାଇଛି ଆଉ ତାର ଯୋଉ ପ୍ରେତାତ୍ମା ତାର ଯୋଉ ମାନେ ଯିଏ ଯୋଉ ଅତୃତ ଆତ୍ମା ଯେହେତୁ ତାର 7-8 ଦିନ ହଁ ସେ ତାକୁ କହିଲେ ଯେ ତୋ ସାଥିରେ ତାର କିଛି ଦୁଶ୍ମନୀ ଥିଲା କି ତମ ଘର ସାଥିରେ କିମ୍ବା ତୋ ସାଥିରେ ସେ କହିଲା ହଁ ଆମର ମାନେ ସେ ଡେଡ୍ ଏନିମି ମାନେ ମୋ ଛୁଆ ଦିନୁ ତାଙ୍କ ଘର ଆମର କେବେ ପଡ଼ୁନି ଏଇ ଜମିବାଡ଼ି ସମ୍ବନ୍ଧୀୟ କେସ୍ ଫେସ୍ ନେଇକି କେବେ ପଡ଼ୁନି ଆଉ ସେଇଥିଲାଗି ତାଙ୍କ ସାଥିରେ ଆମର କଥାବାର୍ତ୍ତା ନାହିଁ ସେ କହିଲା ହେଇ ତାର ବଦଲା ସିଏ ନେବାକୁ ଆସିଥିଲା ଆଉ କେବଳ ମୁଁ ଯାହା ଜାଣିପାରୁଛି ତୋ ମା ଯେହେତୁ ମରିଯାଇଛନ୍ତି ଏବେ 2-4 ମାସ ହେଲା ମରିଯାଇଛନ୍ତି ତାଙ୍କ ପୁଅ ହିସାବରେ ସିଏ ତ ମୋତେ ବଞ୍ଚେଇଲେ
ନହେଲେ ସିଏ ଆଜି ତତେ ଛାଡ଼ି ନଥାନ୍ତା। ଆଉ ଆଉ କେହି ମାନେ ଏଇଟା ଗୋଟେ ଶୂନ୍ୟର ଶକ୍ତି। ଆଉ ତୋ ପିଠି ପଟେ ସିଏ ବି ଦେଖିଲେ କହିଲେ ଦେଖେ ମୁଁ ତମେମାନେ ଦେଖିପାରିବ କି ନାହିଁ, ଆଉ ତୋ ପିଠି ପଟେ ଗୋଟେ ଚିହ୍ନ ଥିବ, ଆପଣମାନେ ବିଶ୍ୱାସ କରିବନି। ତା ପିଠି ମାନେ ସେ ସାର୍ଟ ଏ ଟି ସାର୍ଟ ପିନ୍ଧିଲା, ଗଞ୍ଜି ପିନ୍ଧିଲା, ମାନେ ପୁରା ଯୋଉ ଆମର ଯୋଉ ଚାପୁଡ଼ା ଯୋଉ ମାନେ ଭଲ କିରି ଚାପୁଡ଼ା ଗୋଟେ ପିଠିରେ ମାରିଲେ ଯୋଉ ଚିହ୍ନ ହବା କଥା ସେଇ ଚିହ୍ନ ପୁରା ତା ପିଠିରେ ପୁରା ବଡ଼ ଚିହ୍ନ, ମାନେ ଆମ ଜେନେରାଲ ହାତଠୁ ବହୁତ ବଡ଼ ଚିହ୍ନ ଥିଲା ତା ପିଠି। ଆମେ ଆଡ଼େଇକି ଯୋଉ ଦେଖିଲୁ ସତ କହୁଛନ୍ତି କି ମିଛ କହୁଛି ସେ ପିଅନ, ଆଉ ଦେଖିଲା ବେଳକୁ ସତ ଥିଲା ଇଏ, ମାନେ ତା ପିଠିରେ ବହୁତ ବଡ଼ ଚିହ୍ନ ଥିଲା। ଆଉ ବହୁତ ତାକୁ ତାକୁ ତାପରେ ସାଙ୍ଗେ ସାଙ୍ଗେ ଫିବର ଆସିଥିଲା ତାକୁ, ବହୁତ କଷ୍ଟ। ଆମର ପିକନିକ୍ ବି କ୍ୟାନସେଲ ହବାର ଥିଲା, କିନ୍ତୁ ଯାହା ହଉ ସେ ଯେ ଷ୍ଟ୍ରଙ୍ଗ ଥିଲା ବୋଲି, ତାପରେ ଆମେ ଯୋଉ ରାତିରେ ଖାଇକି ଯୋଉ ରେଷ୍ଟ ନେଲୁ ଟିକେ ଘଣ୍ଟେ ଖଣ୍ଡେ ରେଷ୍ଟ ନବୁ ବୋଲି, ସିଏ ଆଉ ଥରେ ଡିଟେଲ ସବୁ ଜିନିଷ କହିଲା। କହିଲା ମୁଁ ପୁରା ଦେଖିଛି, ଆମେ ସବୁ ଭାଇ ମାନେ ଆମେ ଯେତେବେଳେ ପଢ଼ୁଥିଲୁ ସମସ୍ତେ ନିଜେ ନିଜେ ସମସ୍ତେ ପରସ୍ପର ଭାଇ ଡାକୁଥିଲୁ, ସେ ଆମକୁ କହିଲା କହିଲା ଭାଇ ମୁଁ ସବୁ ନିଜେ ଦେଖିଛି, ଆଉ କିନ୍ତୁ ମୁଁ ଜାଣିନି ଯେ ସେ ମରିଯାଇଛି ସେ ଲୋକଟା 7-8 ଦିନ ତଳେ। ମୁଁ ତ ଗାଁକୁ ଯାଇନଥିଲି, ହଷ୍ଟେଲରେ ଥିଲି, ଆଉ 7-8 ଦିନ ହେଲା ମରିଯାଇଛି। ତାପରେ ସେତେବେଳେ ମୋବାଇଲ ବି ଯୁଗ ନଥିଲା ଏତେ, ଆଉ ସେ 7-8 ଦିନ ହେଲା ମରିଯାଇଛି, ଆଉ ତାର ଅତୃତ ଆତ୍ମା ବି ମୁଁ ସେ ମରିଛି ତ ଜାଣିନି, ଆଉ ଅତୃତ ଆତ୍ମା ବୋଲି କିଏ ଜାଣିବି, ମୁଁ ଭାବିଛି ସେ ଲୋକ ବୋଲି। ଆଉ ତାପରେ ମୁଁ ବି ଟିକେ ଚିନ୍ତା କରିବା କଥା, ସେ ତ ଆମ ସାଥିରେ କଥା ହବ ନାହିଁ କିଛି ନାହିଁ, ଆଉ ସେ କେମିତି ହେଲା। ଆଉ ସେ ଯୋଉ କହିଲା ଆପଣ ବିଶ୍ୱାସ କରିବେନି, ମାନେ ସେ ଯୋଉ ବସିଥିଲା ସେ ପରେ ମନେ ପକେଇ ଦେଖିଲା ସେ ବସିଥିଲା, କିନ୍ତୁ ତା ପାଦ ନଥିଲା କି ଅଣ୍ଟାଠୁ ତଳକୁ ନଥିଲା, ଖାଲି ତାର ପଛେ ମନେ ପଡ଼ିଲା, ସେ ତ ପଡ଼ିଗଲା ବୋଲି ବେଶୀ ମନେ ନଥିଲା। ତାପରେ ସେ ଯେତେବେଳେ ଆସ୍ତେ ଆସ୍ତେ ରିଭ୍ୟୁ ମନେ ପକେଇଲା ଇଏରେ, ସେ ଦେଖିଲା କହିଲା ମୁଁ ଟୋଟାଲି ତାର ମାନେ ସେ ଉପରଟା ଦେଖାଗଲା ଜଣକୁ, ତାର ମୁହଁ ସନ୍ଧ୍ୟାରେ ଉପର ଦେଖାଯାଇଛି, ତଳ କିନ୍ତୁ ଦେଖାଯିବନି, ତଳଟା ତ ବେଶୀ ଦେଖାଯିବ, କାରଣ ଇଏ ଯେହେତୁ ତା ପାଖରେ ଅଛି ତଳ ତ ପାଦ ବେଶୀ ଦେଖାଯିବ, ଉପରକୁ ଚାହିଁଲେ ବରଂ କମ୍ ଦେଖାଯିବ। ତେଣୁ ଏଇଟା ରହିଲା ମୋର ଗୋଟେ ସାଙ୍ଗର ଅନୁଭୂତି, ମାନେ ଆମେ ଯୋଉ କହନ୍ତି ବଡ଼ ମଣିଷଙ୍କ କଥା ନରେ, ଆମ ଲେକ୍ଚର ମାନେ ଯେହେତୁ ଆମ ଗୁରୁ ସେମାନେ ମନା କରୁଥିଲେ ଯିବାକୁ, କିଛି ଦରକାର ନାହିଁ ବାହାରକୁ ଯିବାକୁ, କିନ୍ତୁ ଆମେ ଲୁଚିକିରି ବଦମାସିରେ ଯାଇଥିଲୁ ଭାରି। ଏଇଥିରୁ ଆମେ ଶିକ୍ଷା ପାଇଲେ ଗୁରୁ ହୁଅନ୍ତୁ ବାପା ମା ହୁଅନ୍ତୁ ବଡ଼ ଯିଏ ବି ହୁଅନ୍ତୁ, ଯେତେବେଳେ ବି ଆପଣମାନଙ୍କୁ କିଛି ବି ସେ ଗୋଟେ ମନା କରୁ, ଫର ଏକ୍ସାମ୍ପଲ ଆପଣ ଆଜି ଗୋଟେ ବାହାରକୁ ଯାଉଛନ୍ତି, ସେମାନେ ମନା କଲେ ଟିକେ ଚିନ୍ତା କରନ୍ତୁ, କିଛି ତ ତାର ଗୋଟେ ଭଲ ଅଛି। ଆଉ ସବୁବେଳେ ହେଇଥିଲା କହନ୍ତି ଯେ ବଡ଼ ମଣିଷ ଯଦି ମାନେ ଯାହା କହୁଛନ୍ତି ମାନିବା କଥା, ଆଜିକାଲି ଦୁନିଆରେ ଦେଖୁନାହାନ୍ତି ସମସ୍ତେ କେମିତି ହଉଛନ୍ତି, କିଏ କାହାକୁ ମାନିବାର ନାହିଁ କିଛି ନାହିଁ। ଆଉ ଚେଷ୍ଟା କରିବେ ଯଦି ଆପଣଙ୍କର ନିୟର ଆଣ୍ଡ ଡିଅର ଆପଣ ସିଏ ଆପଣଙ୍କ ଘରେ କିଏ ମାନେ ଗୋଟେ ଲେବର ବି ହଉ, ଯଦି ଆପଣଙ୍କଠୁ ବଡ଼ ସିଏ ଥିବ ସିନିୟର ଥିବ, ଯଦି ସିଏ କହିଲା ନାହିଁ ଏଇଠି ନ ଯିବାଟା ଭଲ କି ଏଇ ଜିନିଷଟା ନ କରିବାଟା ଭଲ, ଏଇଟା କରିବେନି। ଆଉ ଚେଷ୍ଟା କରିବେ ଏଇଟା ଉଇଥ୍ର କରିନେବାକୁ ଯେ ଏଇଟା ନ କଲେ ଆପଣଙ୍କ ଲାଗି ଭଲ। ଆଉ ଖାଲି ବାପା ମା ନୁହନ୍ତି କି ଭାଇ ବନ୍ଧୁ ନୁହନ୍ତି, ଯଦି ବି କିଏ ବି ଆମକୁ କିଛି ସଜେସନ ଦେଲା ଆପଣଙ୍କ ପାଇଁ ନିଶ୍ଚୟ ଏଇଟା ମଙ୍ଗଳମୟ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଏମିତି ଭଲରେ ଥାନ୍ତୁ। ରହୁଛି, ନମସ୍କାର।